ଗୋଟେ ଧନୀ ମଣିଷ କହୁଛି ମୋ ଭାଗ୍ୟ ଖରାପ, ଆଉ ଗୋଟେ ଗରିବ ମଣିଷ ବି କହୁଛି ମୋ ଭାଗ୍ୟ ଖରାପ। ଗୋଟେ ସୁଖୀ ମଣିଷ କହୁଛି ମୋ ଭାଗ୍ୟ ଖରାପ, ଆଉ ଗୋଟେ ଦୁଃଖୀ ମଣିଷ ବି କହୁଛି ମୋ ଭାଗ୍ୟ ଖରାପ। ଦିନେ ମୁଁ ଭାଗ୍ୟକୁ ପଚାରିଲି, ଭାଇ, ସତରେ ତୁ କଣ ଏତେ ଖରାପ? ଭାଗ୍ୟ ଟିକେ ହସିକି ଉତ୍ତର ଦେଲା, ଏ ମଣିଷ ନିଜେ ନିଜର କର୍ମ କରିଥାଏ ଭାଇ, ଆଉ ସେ କର୍ମରେ ଅସଫଳ ହେଲା ପରେ ଶେଷରେ ସେ ଦୋଷ ମତେ ହିଁ ଦେଇଥାଏ। ଜୀବନରେ ଯଦି ଭଗବାନଙ୍କୁ କିଛି ବି ମାଗୁଛନ୍ତି ସାଙ୍ଗମାନେ, ଆଉ ଭଗବାନ ସେ ଜିନିଷକୁ ଆପଣଙ୍କୁ ନ ଦେଉଛନ୍ତି, ତ କେବେ ହେଲେ ବି ମନ ଦୁଃଖ କରନ୍ତୁ ନାହିଁ। କାହିଁକି ନା ଭଗବାନ ସେ ଜିନିଷ ଆମକୁ ଦେଇନଥାନ୍ତି ଯୋଉଟା ଆମକୁ ଭଲ ଲାଗିଥାଏ। ଭଗବାନ ତ ସେ ଜିନିଷ ଆମକୁ ଦେଇଥାନ୍ତି ଯୋଉଟା ଆମ ପାଇଁ ଭଲ ହୋଇଥାଏ। ସତରେ ସାଙ୍ଗମାନେ, ଆମର ଏ ଛୋଟ ମୁଣ୍ଡରେ ଏତେ ଶକ୍ତି ନାହିଁ ଯେ ଭଗବାନଙ୍କ ସେ ନୀଳାକୁ ବୁଝିପାରିବା। ସତରେ ଭଗବାନଙ୍କ ନୀଳା ବି ବଡ଼ ବିଚିତ୍ର। ପ୍ରଶଂସା ଯେତେ କରିପାରୁଛ କର ସାଙ୍ଗମାନେ, ହେଲେ ଅପମାନ ଟିକେ ବୁଝି ବିଚାରିକି କର। କାହିଁକି ନା ଅପମାନ ହେଉଛି ଏମିତି ଏକ ଋଣ, ଯାହା ସମୟ ଆସିଲେ ସୁଧ ଆଉ ମୂଳ ସହ ମିଶିକି ପୁଣି ଥରେ ଫେରି ଆସିଥାଏ।